କୁରଳ ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦୁଇ ଶିଶୁ ଦାୟିତ୍ୱ ନେଲା ପ୍ରଶାସନ। କୁରଳ ଗ୍ରାମ ଦେବଗଡ଼ ଜିଲ୍ଲା ସଦର ମହକୁମାଠାରୁ 7 କିମି ଦୂରରେ ଅବସ୍ଥିତ। ସେହି ଗ୍ରାମର ସୁରୁମୁଣ୍ଡା ଡ୍ରାଇଭର ଭାବେ କାମ କରି ଆସୁଥିଲେ। 2018 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ସେ ନିଜର ଗୋଡ଼ ହରାଇ ବସିଲେ। ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀଙ୍କ ସହ ପଦକ୍ଷେପ କ୍ରମେ ତାଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା ଏବଂ ଭିନ୍ନକ୍ଷମ ଭତ୍ତା ଓ ରାସନର ବ୍ୟବସ୍ଥା ମଧ୍ୟ କରି ଦିଆଯାଇଥିଲା। କୌଣସି ମତେ ନିଜ ସ୍ତ୍ରୀଙ୍କ ସହଯୋଗ କ୍ରମେ ସୁରୁମୁଣ୍ଡାର ପରିବାର, ଦୁଇ ପିଲା ଓ ସ୍ୱାମୀ ସ୍ତ୍ରୀ କଷ୍ଟମତେ ଚଳିଯାଉଥିଲେ। ମାତ୍ର ଗତ 7 ମାସ ତଳେ ସୁରୁଙ୍କ ସ୍ତ୍ରୀ ଦୁଇ ପିଲା ଓ ଭିନ୍ନକ୍ଷମ ସ୍ୱାମୀକୁ ଛାଡ଼ି ଅନ୍ୟତ୍ର ଚାଲିଯିବା ଫଳରେ ପରିବାର ଚଳିବା ବହୁତ କଷ୍ଟସାଧ୍ୟ ହେଲା। ପରିଶେଷରେ ପରିବାର ପ୍ରତିପୋଷଣ ପାଇଁ ସୁରୁ ଭିକ୍ଷାବୃତ୍ତି ଆପଣେଇଲେ ଏବଂ ଦୁଇ ଶିଶୁକୁ ମଧ୍ୟ ଏହି କାର୍ଯ୍ୟରେ ଲଗାଇଲେ। ଏହି ଘଟଣାଟି ଯେତେବେଳେ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଶ୍ରୀ ସୁଧୀର ନଈଙ୍କ ନଜରକୁ ଆସିଲା, ସେ ଘଟଣାର ତଦନ୍ତ କରି ପରବର୍ତ୍ତୀ ପଦକ୍ଷେପ ଓ ଶିଶୁଦ୍ୱୟଙ୍କୁ ପୁନର୍ବାସ ଓ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଉଭୟ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପଦକ୍ଷେପ କ୍ରମେ ଦୁଇଟି ଯାକ ଶିଶୁ, ଇନ୍ଦୁ 9 ବର୍ଷର, ଶୁଭ 7 ବର୍ଷର, ଚାଇଲ୍ଡଲାଇନ୍ ଟିମ୍ ଉଦ୍ଧାର କରି ଏବଂ ଆନୁଷ୍ଠାନିକ ଯତ୍ନ ପାଇଁ ସପୋର୍ଟ ଶିଶୁ ଗୃହରେ ସେମାନଙ୍କୁ ରଖାଯାଇଛି। ବର୍ତ୍ତମାନ ଦୁଇଟି ଯାକ କିଶୋର ନ୍ୟାୟ ଆଇନ ଅନୁସାରେ ଆନୁଷ୍ଠାନିକ ଯତ୍ନ ପାଉଛନ୍ତି। ଦେବଗଡ଼ରୁ ନିଲେଶ ନାୟକଙ୍କ ସ୍ପେଶିଆଲ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।